नमस्कार दिन तमाम टिकिनिकी खबर सह ओडिशा प्राइम बुलेटिन को स्वागत करुछी मु सुजाता खबर आरंभ करबा आज प्रथम खबर केन्दुझर जिला घटगा थाना अंतर्गत डुमुरिया ग्राम निकटे बाइक रु खसी महिला मृत्यु घटी मृत महिला पटना ब्लॉक अंतर्गत नुआपड़ा ग्रामर राहस बेहरा पत्नी सांबरी बेहरा बोली जमापड़ी निज ग्राम डुमुरिया बैंक को बाइक रे जाउथबा बेले ए दुर्घटना टी घटीतला तांको आंबुलांस सहायता रे घटगा स्वास्थ्य केन्द्र रे भर्ती करा जायतला किंतु डाक्टर तांको मृत घोषणा करथिले आसबा परवर्ती खबर को मयूरभंज जिलार रायरंगपुर गोरु महिसाणी रे रेलगाड़ी इंजिन लाइन च्युत एपरी अभावनीय घटना देखा मिली मयूरभंज जिला गोरु महिसाणी रेल स्टेशन निकटस्थ कालीमाटी फाटक पाखे सूचना अनुजाई राति प्राय 12:30 समय लुहापथर बोझे वागन नेवाई आसुवा समय ट्रेन टी गोरु महिसाणी रेल स्टेशन निकटस्थ कालीमाटी फाटक पाखे लाइनच्युत हो जाता खबर पाई रेलवाई उद्धारकारी दल एक स्वतंत्र इंजिन में पहुंची उद्धार कार्य जारी रखा जमापड़ सेपटे सका आसुवा टाटा बादाम पहाड़ पैसेंजर ट्रेन अटक रही जमापड़ बुल्ला भीमसार एचआईवी संक्रमित रोगी अस्त्रोपचार घटनार आज आसीबो तदंत रिपोर्ट भीमसार रे एड्स रोगी अस्त्रोपचार परे ओटी को विशोधन न करी आउ दुई जन को चिकित्सा करा जायतिला एही घटना को ने अधीक्षक लालमोहन नायक नेतृत्व में एक पांच जनिया टीम गठन करा घटनार विभागीय तदंत आरंभ होई छी जहाँकि गुरुवार दिन गोटाए सुधा एही मेडिकल कर्तृपक्ष को रिपोर्ट दाखल करा जिबो एड्स रोगी अस्त्रोपचार समय आवश्यक नियम पालन करा जाय छी ना नाही एहार प्रभाव कौन रहिबो से दिगरे टीम पूरा तदंत करुछि तबे बुधवार संध्या सुधा रिपोर्ट दाखल पई प्रस्तुति करा जायथिले मध्य आउ दुई जनक प्रतिक्रिया रही जायथिबारु आज ताहा ग्रहण करा जाय नाही यहाँ संपूर्ण मिछ कारण पेसेंटा आडमिशन होता 13 अक्टोबर रु पेसेंट आडमिशन है पेसेंट आडमिशन होता सर्जरी वार्ड्रे MSW 3 बेड नंबर 156 से आम प्रोटोकल हिसाब से घंटे भितर आम HIV HBSAG HCV जेकोसी ह्यूमन कंप्रोमाइज पेसेंटर सब गुड़ाक चेक कराए कौन कारणवशत से रिपोर्टा मिसप्लेस हो जाता पेसेंट कौटी रखिदा से ठीक से जना पड़ूनि तो 27 तारिख में मुझे जा चेक कली मुझे 28 तारिख 10 तारिख 10टा बेले आपइंटमेंट देली कि तुम जेहेतु हाड़ भांगी जा मुहर हाड़ भांगी जा तो तार अपरेसन आम करदे तो सी पेसेंट जिते बड़े आसला आसला तार रिपोर्ट भी देख ली रिपोर्ट देखला जेहेतु तार 15 दिन हो जा बेस लेट हो ताहले तार हाड़ गुड़ाक अलग जगह जोड़ी होकर माल इनफर्मेसन हो जाए माल यूनियन हो जाए माल यूनियन हो गले पेसेंट आउ चोबे पारिबो नै खाई पारिबो नै तेणु HIV रिपोर्ट देखा सत्वे आउ ह्यूमानिटी दृष्टि मानविकता दृष्टि मुझे मान मना कर पारी ना लोक मानक आम जनईदेप चाहूँ जे से जो एड्स रोगी भावुंट भाविले भी सेटा मैंने नॉर्मल बोली आम भाव नॉर्मल कहीं ना क्या आम डिस्क्रिमिनेट कर पारा ना अच्छा जब एड्स आम समस्त एड्स रोगी भावुँ से मैंने जो कम्प्लेन मन में भावुंट एड्स रोगी ट्रीटमेंट सरलापर आम ट्रीटमेंट है आमको रोग हो से नुह आम गोटे यूनिवर्सल प्रिकसन मेथड गोटे आडप्ट कराए जो थे कि जो जो इन्स्ट्रुमेंट गोटे यूज होती आम सांगे सांगे गोटे प्रोसेसिंग कर जीवाणु को मारिदेवर व्यवस्था करुच्छे यूजुअली करा जाए सेटा यूजुअली करा जाए करा भी होती है सेम से पानी खेवा दरकार नहीं तथापि जब से मन में भय भ्रांति अच्छी आम पाखे आम एयर टेस्ट सेंटर जाकर ट्रीटमेंट हो पारे यूपीएससी द्वारा परिचालित तो सर्वभारतीय इंजीनियरिंग परीक्षा रे नुआपड़ार आकाश कुमार अग्रवाल द्वादश स्थान हासिल कर सारा भारत वर्ष रे निज जिला सह ओडिशार गौरव बढ़ाई यूपीएससी परीक्षा रे कृतकार्य हेबारे आकाश कुमार अग्रवाल नुआपड़ा जिले में प्रथम हेबार गौरव अर्जन करथिबा आकाश नुआपड़ार समाजसेवी सुरेश कुमार अग्रवाल और शशीबाई अग्रवाल एकमात्र पुत्र आकाशकर ही सफलतार खबर पाई प्राथमिक शिक्षा संपन्न होता नुआपड़ा सरस्वती शिशु विद्या मंदिर विद्यालय संबोधना ज्ञापन कर My name is Akash Kumar Agrawal and I have secured 12th rank in Indian Engineering Services in 2019 and it's a really happy news for me
and for my family. I would like to dedicate my success to my family and friends and my school and college and everyone who has been a part of my life. I would like to tell all the students who are preparing for various competitive examinations is that keep working hard and gradually the success will come to you. ପିଲା ଯୋଗ୍ୟତା ହିସାବରେ ସିଟି ବିଇଡି କଲେ ତାହା ସହ ଓଟିଇଟି ମଧ୍ୟ ପାସ୍ କଲେ ହେଲେ ଶିକ୍ଷକ ନିଯୁକ୍ତିକୁ ଅପେକ୍ଷା କରି ପିଲାଙ୍କ ବୟସ ଗଡ଼ିଯାଉଛି ଯାହାକି ଆଖି ଆଗରେ ରଖି ନୂଆପଡ଼ା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ନୂଆପଡ଼ାରେ ବିରାଟ ରାଲି କରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏଥିରେ ଅନେକ ବେକାର ବସିଥିବା ସିଟି ବିଇଡି ପିଲା ଯୋଗ ଦେଇଥିଲେ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ତାତିଲା ଅସାଇ କନିଷ୍ଠ ଶିକ୍ଷକ ସଂଘ ନୂଆପଡ଼ା ସ୍ଥାନୀୟ ମିନି ଷ୍ଟାଡିୟମରେ ସବୁ ସିଟି ବିଇଡି ତାଲିମପ୍ରାପ୍ତ ପିଲା ଏକଜୁଟ ହୋଇଥିଲେ ଆମେ କନିଷ୍ଠ ଶିକ୍ଷା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ଦାବି ରହିଥିଲା 4 ଦାବି ନେଇକରି ଆମେ ଆସିଛୁ ରାଜ୍ୟରେ ବହୁ ସଂଖ୍ୟାର କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ବୟସ ସୀମା ବୃଦ୍ଧି ଆଉ ନିଯୁକ୍ତି ସମୟରେ ଜିଲ୍ଲାସ୍ତରୀୟ ଚୟନ ହେବାର ଦରକାର ଏବଂ ତାଲିମ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ନୂତନ ବ୍ୟକ୍ତିମାନଙ୍କୁ ତାଲିମ ଦେବା ବନ୍ଦ କରିବା ପାଇଁ ଆମର ଦାବି ଥିଲା ଏବଂ ଆମେ କଲେକ୍ଟର ମହୋଦୟଙ୍କୁ ଏବେ ଦାବିପତ୍ର ଦେଲୁ ଯଦି ଆମର 4 ଦାବି ପୂରଣ ନ ହୁଏ ଯଥାଶୀଘ୍ର ତାହେଲେ ଆସଲ ଭବିଷ୍ୟତରେ ଜୋରଦାର ଆନ୍ଦୋଳନ ହେବ ବୋଲି ଆମର କନିଷ୍ଠ ଶିକ୍ଷକ ସଂଘ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ପୂରଣ ନାଇଁ ହେବାର ଅନେକ ପଦବୀ ଖାଲି ଅଛେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ନିଯୁକ୍ତି ସୃଷ୍ଟି ନାଇଁ କରବାର ନୂଆପଡ଼ା ଜିଲ୍ଲା ଶତାଧିକ ଯୁବକ ଏବଂ ଯୁବତୀମାନେ ବିଏଡ୍ ସିଟି ପାସ୍ କରିକିନା ଅଛନ୍ ସରକାର ନିୟମ କଲେ ଯେ ଓଟିଇଟି ସିଟିଇଟି ପାସ୍ କଲେ ଯାଇକରି ଚାକିରି ଦିଆଯିବା ବୋଲିକରି ସେଟା ବି ବିଭିନ୍ନ ଛାତ୍ରଛାତ୍ରୀମାନେ ପାସ୍ କଲେ କିନ୍ତୁ ଦୁଃଖର ବିଷୟ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ନାଇଁ କରିପାରିବ ତାଙ୍କର 4 ଦାବି କରିଛନ୍ତି ଆଉ ଏଇଟା ତ ସରକାରଙ୍କର ପଲିସି ଉପରେ ନିର୍ଭର କରେ ଆଉ ପଲିସି ମ୍ୟାଟରରେ ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି କରିପାରିବ ନାହିଁ ଯଦି ବି ଯାହା କରିବେ ଜିଲ୍ଲାପାଳଙ୍କର ଅବଗତି ନିମନ୍ତେ ଆମେ ଜଣେଇବୁ ଆଉ ଜିଲ୍ଲାପାଳ ଯାହା ଡିସିଜନ୍ ନେବେ ସେହି ହିସାବରେ ଆମେ କେବଳ ସରକାରଙ୍କୁ ଜଣେଇବୁ ଆସନ୍ତା ନଭେମ୍ବର ମାସ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ନିରନ୍ତର 48 ଘଣ୍ଟା କଙ୍ଗୋ ଲାଇନ୍ ସେଟିଂ ଗିନିଜ୍ ୱାର୍ଲଡ ରେକର୍ଡ ପ୍ରତିଷ୍ଠା ଲକ୍ଷ୍ୟରେ ବ୍ରହ୍ମପୁର ସେଟିଂ ଏକାଡେମୀ ତରଫରୁ 24 ଜଣ ସେକ୍ଟର ଭାଗ ନେବା ପାଇଁ କର୍ଣ୍ଣାଟକ ଗସ୍ତ କରିଛନ୍ତି ପ୍ରକାଶ ଥାଉ କି କର୍ଣ୍ଣାଟକର ବେଲଗାଓଁଠାରେ ଶିବଗଙ୍ଗା ରୋଲର ସେଟିଂ କ୍ଲବ ତରଫରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଶର କୋଣ ଅନୁକୋଣରୁ ବହୁ ପ୍ରତିଭା ଖେଳାଳି ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏହି ଅବସରରେ ଏକାଡେମୀ ତରଫରୁ କାଳୁପାତ୍ର ସାହିସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ବିଜୟ ଟିକା ଉତ୍ସବ ଆୟୋଜନ କରାଯାଇଥିଲା ଏଥିରେ ମୁଖ୍ୟ ଅତିଥି ରୂପେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁ ଚରଣ ପାତ୍ର ଜାତୀୟ ରୋଲ୍ ବଲ୍ ରେଫରୀ ସୁକାନ୍ତ ଦଳବେହେରା ଓ ଏକାଡେମୀ କୋଚ୍ ବିଭୂତି ଜେନା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ କେନାଲରେ ଉଛୁଳି ଚାଲିଛି ପାଣିର ସ୍ରୋତ ତା ଉପରେ ଥିବା ଭଙ୍ଗା ପୋଲ ଦେଇ ଯାତାୟାତ କରୁଛନ୍ତି କାଶୀବହଲ ଦେକ୍ରିପଡ଼ା ଗ୍ରାମବାସୀ କୁସୁମଟି ଇନ୍ଦ୍ରାବତୀ କେନାଲ ଡିଭିଜନ ଅଧୀନରେ ଥିବା ଏହି କେନାଲ ପୋଲ ମରାମତି ଅଭାବରୁ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟ ଏକ ପୋଲ ମଧ୍ୟ ବିପଦ ସଂକୁଳ ହୋଇପଡ଼ିଛି ଗ୍ରାମବାସୀ ଓ ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀମାନେ ଏହି ପୋଲ ଦେଇ ଡରି ଡରି ଯାତାୟାତ କରୁଥିବା କହିଛନ୍ତି ଅନ୍ୟପଟେ ଚାଷ ଜମି ରହିଥିବା ବେଳେ ଆଗକୁ ଧାନ ଅମଳ ନେଇ ଚିନ୍ତାଗ୍ରସ୍ତ ଚାଷୀ ପରିବାର ପୋଲ ଭାଙ୍ଗିବା ଯୋଗୁଁ 1 କିଲୋମିଟର ବଦଳରେ 10 କିଲୋମିଟର ବୁଲି ଆସିବାକୁ ପଡ଼ୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି କେ କରବ ଆଜ୍ଞା ଏମିତି ପରି ପୁରା କରି ଏନ୍ତା ଭାରି କଷ୍ଟେ ଥପା ଉଟା କରିକରି ଏଇଟା ଚଗି କରି ଯାଉଛୁ ଆମର କ୍ଷେତ ଖୋଲା ଯିବ ଅସୁବିଧା ବୋଲି ଏଇଟା ଭାଙ୍ଗି କରି 2-3 ମାସ ହେଇଗଲା ନା ଏତି ସବୁ ଅବଶ୍ୟ ରେଷ୍ଟ ଯୁ କିଛି ଜାଣବାର ନାହିଁ ଏଥିନେ କେନ୍ ପିଲା ଛୁଆ ନେବାର ଏଇ ହଲ ବୁଇ ନେଇ କରିବୁ କେନ୍ଦାର ଚାଷ କରମୁ ଯେ ବଡ଼ ମୁସ୍କେ ଚାଷ କରି ସାରିଲା କେଟା ହେଇଛି ବୋଲିକିନା ଏବେ ଧାନ ଚୁଲାନମୁ କେମିତି କିନା ହେଟା ତ ଆଜ୍ଞା ଭାଙ୍ଗି କରି 2 ମାସ ହେଲା କେନ୍ ଗୋଟେ ଡୁଙ୍ଗବାର ନେଇନା ନା ଆମେ କେତେ ଅସୁବିଧା ନା ଯାଉଛୁ ଧାନ ଚୋଲ ଖଣେ ପାଚିଛେ ଆମେ କେନ୍ତା କର ଆନ୍ସୁଁ ବୋଲିକରି ଚିନ୍ତା କରୁଛୁ ସରକାର ଆମର ଗୁଆରି ଶୁଣବାର ନିନ ବନେଇ ଦେଲେ ତ ଆମେ ଯେନ୍ତା ପୁଣି କରତୁ ଏବେ ଦେଖ ଜଲ୍ଦି ଜଲ୍ଦି ହଉଛେ ଆମର ବିରିଜକେ ବନେକର ମାସେକର ଭିତରେ ତମେ କରିଦିଅ ନେହେଲେ ଆମକେ ଅସୁବିଧା ହେଇଯାଉଛେ ଆମେ କେନ୍ ବାଟୁ ଯିମୁ କାଠ ଖଣ ଆନି ହେବାର ନାହିଁ ଧାନ ମାନେ ପାଚିଛି କାଟି କରି ଆନବାର ନାହିଁ ଗାଏ ଗୋରୁ ପୁଣି ଯାଇ ପାରବାର ନାହିଁ ସାଇକେଲ ଗୋଟେ ପୁଣି ନେଇ ନି ପାରବାର ଆମେ କେନ୍ତା କରି ହେଟାକେ ଆନ୍ସୁଁ ବୋଲିକରି ଚିନ୍ତା କରୁଛୁ
କେନ୍ ସରକାର ଫୁଣି ଆମକେ ଦେଖବାର ନାହିଁ କି ପଚରାବାର ଫୋନ ନାହିଁ। ଆମେ ହାୟର ଅଫିସରକୁ ଜଣାଇଥିଲୁ, ବର୍ତ୍ତମାନ କିଛି ଡିସିସନ କିଛି ଆସିନି। ଡ୍ରଇଂ ଫଇଂ ଆସିକି ଆମେ ଏଇ ଗତ ମାସେ ହେଲା ତ ଆପଣଙ୍କ ପ୍ରୋବ୍ଲେମଟା ହେଇଛି ଜଣାଇଛୁ, ଡିସାଇଡ୍ ହେଲା ପରେ ଆମେ କହିଲୁ। ଡିସାଇଡ୍ କାହିଁକି ହେଇନି ମାନେ ଆମେ ନୂଆ ଚିଫ୍ ନକି ଜଏନ୍ କରୁଛନ୍ତି, କଲାପରେ ଆମେ ଫାଇନାଲଟା ଆମେ ଦେବୁ। କାହିଁକି ଆମର ଯେତିକି ଫଣ୍ଡ ଆସୁଛି ଏତେ ଗୁଡ଼ାଏ ସିଷ୍ଟମକୁ ପୁରୁଣା କେନାଲ ହେଲାଣି, ସେଥିପାଇଁ ମେଣ୍ଟେନ୍ କରିବାଟା ପ୍ରୋବ୍ଲେମ ହେଉଛି। ଚେଷ୍ଟା କରୁଛୁ ଆମେ ଗୋଟେ ଗୋଟେ ସିଷ୍ଟମ ସେ ସୁଧାରିବା ପାଇଁ, ସେଥିପାଇଁ ଅଘଟଣ ହେଲେ ଆମେ ତ ମାନେ ମେନସନ୍ କରୁଛୁ କିଏ ନଯିବା ପାଇଁ, ଯଦି ପଳେଇଗଲେ ଆମେ ତ ନଜଣି ପଳଉଛନ୍ତି ନା। ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତରେ 7,53,489 ଲକ୍ଷ ଟଙ୍କାରେ ନାବାର୍ଡ ସହାୟତାରେ ତିଆରି ହୋଇଥିବା ବାଘ ନଦୀ ବ୍ୟାରେଜ ପ୍ରକଳ୍ପ ଦ୍ୱାରା 9,660 ହେକ୍ଟର ଚାଷ ଜମିକୁ ପାଣି ମାଡ଼ୁଥିଲା, କିନ୍ତୁ ବ୍ୟାରେଜଟିର ବାଡ଼ ଭାଙ୍ଗିଯିବା ବେଳେ ସ୍ଥାନେ ସ୍ଥାନେ ଫାଟି ଆଁ କଲାଣି। ତେବେ ଏ ବାଟ ଦେଇ ଲୋକେ ଯିବାକୁ ଭୟ ମଧ୍ୟ କରୁଛନ୍ତି। ରାଜ୍ୟ ସରକାର ଚାଷ ଓ ଚାଷୀମାନଙ୍କ ପାଇଁ ମାଳମାଳ ଯୋଜନା କଲାବେଳେ ଏହି ବ୍ୟାରେଜଟି ସରକାର ଚାଷୀଙ୍କ ପ୍ରତି କେତେ ତପ୍ତର ଅଛନ୍ତି ତାହା ସୂଚାଇ ଦେଉଛି। ଚାଷୀମାନଙ୍କ ଦାବି ସତ୍ତ୍ୱେ ବି ନିଦା ବିଷ୍ଣୁ ପାଲଟିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜାଳିବେ ବୋଲି କହିଛନ୍ତି ସ୍ଥାନୀୟ ଚାଷୀ ସଂଗଠନ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ରହୁ।